ଆଉ ଇଏ ହେଉଛି ମୁଁ ରାତି 11:30 ହେଲାଣି ଟାଇମ୍ ତାଇ ଘରକୁ ଯାଇନି କାମ ସରିନି। ଘରେ ଲୋକମାନେ ଖାଇକି ଶୋଇଲେଣି ସେତେବେଳେ କୁଟି ଛେଚି ହେଉଛି ତଥାପି ରିଲ୍ସ ଗୋଟେ ପୋଷ୍ଟ କରିବି ଶୋଇବାକୁ ବାଧ୍ୟ କାରଣ ବଡ଼ ଆଶା ନାହିଁ ତଥାପି ଡେଲି ତମମାନଙ୍କର ଭଲ ପାଇବା ଯେହେତୁ ଅଛି ଡେଲି ଗୋଟେ ନା ପୋଷ୍ଟ କରିବାକୁ ପଡ଼ିବ। Tiki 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 mate tiki taka. Tiki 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 tiki.